ଫାଷ୍ଟଫୁଡ଼ କଥା କହିଲେ ପ୍ରଥମେ ମନକୁ ପିଜ୍ଜାର ନାମ ଆସିଥାଏ। ପିଜ୍ଜା ଛୋଟଠାରୁ ବଡ଼ ସମସ୍ତେ ପସନ୍ଦ ମଧ୍ୟ କରନ୍ତି, କିନ୍ତୁ ପିଜ୍ଜା ଉପରେ ଏକ ଆକର୍ଷଣୀୟ ଅଫର୍ ଚାଲିଛି। ଯଦି ଆପଣ ଏହି ଅଫର୍ ବ୍ୟବହାର କରି ପିଜ୍ଜା ଖାଉଛନ୍ତି ତେବେ ଜୀବନ ସାରା ମାଗଣା ପିଜ୍ଜା ଖାଇପାରିବେ ଏବଂ ମରିବା ପରେ ଆପଣଙ୍କୁ ଏଥିପାଇଁ ପେ କରିବାକୁ ପଡ଼ିବ। ସୂଚନା ଅନୁସାରେ ନ୍ୟୁଜିଲାଣ୍ଡରେ ବର୍ତ୍ତମାନ ଗୋଟିଏ ପିଜ୍ଜା ନିର୍ମାଣ କରୁଥିବା ସଂସ୍ଥା ପିଜ୍ଜା ଖାଉଥିବା ଲୋକଙ୍କ ପାଇଁ ଏହି ଅଫର୍ ଆଣିଛି। ଅଫର୍ରେ ନାମ ଆଫ୍ଟର୍ ଲାଇଫ୍ ପେ ରଖାଯାଇଛି। ଏହି ଅଫର୍ରେ ଅନ୍ତର୍ଭୁକ୍ତ ହେଲେ ବିନା ପେମେଣ୍ଟ କରି ଆପଣ ଜୀବନ ସାରା ପିଜ୍ଜା ଖାଇପାରିବେ ଏବଂ ମରିବା ପରେ ଖାଇଥିବା ପିଜ୍ଜା ପାଇଁ ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଉକ୍ତ କମ୍ପାନୀ ସହ ଏକ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ବ୍ୟକ୍ତି ଜଣକ ମରିବା ପରେ ଖାଇଥିବା ପିଜ୍ଜା ବାବଦକୁ ଟଙ୍କା ନିଜ ସମ୍ପତ୍ତି ଦେବେ ବୋଲି ଏଗ୍ରିମେଣ୍ଟ କରିବେ। ଉକ୍ତ ଦୋକାନୀ ସୀମିତ ଲୋକଙ୍କ ପାଇଁ ଏହି ଅଫର୍ ଜାରି କରିଛି। ଏଥିରେ ମାତ୍ର 666 ଜଣ ଗ୍ରାହକ ସାମିଲ କରାଯାଇପାରିବ। ସୂଚନା ଅନୁସାରେ ନ୍ୟୁଜିଲାଣ୍ଡର କଞ୍ଜ୍ୟୁମର ପ୍ରୋଟେକ୍ସନ ଅଥରିଟି ଉକ୍ତ ଅଫର୍ ସମ୍ପର୍କରେ ଷ୍ଟଡି କରି ଚେତାବନୀ ଦେଇଛନ୍ତି। ତାଙ୍କ ମତରେ ଉକ୍ତ ଅଫର୍ ଅନ୍ତର୍ଭୁକ୍ତ ହେଲେ ବ୍ୟକ୍ତି କେବଳ ବାକିରେ ବୁଡ଼ିକି ରହିବ ଏବଂ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେବ। ମାଗଣା ପିଜ୍ଜା ଖାଇବା ନିମନ୍ତେ କୌଣସି ଏଗ୍ରିମେଣ୍ଟର ସାଇନ୍ ନ କରିବାକୁ ପରାମର୍ଶ ଦେଇଛନ୍ତି। ରିପୋର୍ଟ ନିରପେକ୍ଷ।